नमस्कार, रेडियो ओडिशाको स्वागत। आसन्तु सुनिबा वर्तमानर किछि मुख्य खबर। बदलिब भुवनेश्वर रेलवे स्टेशनर चेहरा, विद्युत तार संस्पर्शरे आसी माँ ओ पुअ मृत। अयोध्या मामला, मुख्य न्यायाधीशंक बिगिडिला स्वास्थ्यावस्था, अधारु बन्द रहिला 27तम दिनर शुणाणि। चिदम्बरमको झटका, 15 दिन रिमाण्डरे पठाइले कोर्ट। हाइकोर्टको को निष्पत्ति, दुईरु अधिक पिला थिबा व्यक्ति लडी पारिबे पंचायत निर्वाचन। वर्तमान विस्तृत खबर, एणिकि चकाचक हेब भुवनेश्वर रेल स्टेशन। एनेइ रेल विभाग ओ ओडिशा सरकारक मध्यरे एक गुरुत्वपूर्ण बुझामणापत्र स्वाक्षरित हेबाकु जाउछि। आजि दिल्लीरे खोर्धा रोड रेलवे डिविजनल मैनेजर शशिकांत सिंह ओ बीडीएर उपाध्यक्ष मध्यरे एमओयु बा बुझामणापत्र स्वाक्षरित हेबाकु जाउछि। एहि कार्यक्रमरे केन्द्र रेलमन्त्री पीयूष गोयलको समेत धर्मेन्द्र प्रधान, नवीन पटनायक भिडियो कन्फरेन्सिङ जरियाले उपस्थित रहिबे। एथिरे भुवनेश्वर रेल स्टेशनको अत्याधुनिकरण गरिबाको निष्पत्ति होइछि। एथिरे मल्टी मॉडल हबरे नुवा टर्मिनल सौध ओ सिटी बस टर्मिनल तयार गरिबो। कार पार्किङ ओ साधारण लोकङ्क पई एथिरे सुविधा रहिबो। रेल लाइन ओ प्लेटफर्म निर्माण पई रेलवे 70 कोटी टंका प्रदान गरिबो। भुवनेश्वर रेल स्टेशन कोठा निर्माण पई राज्य सरकार 60 कोटी टंका विनियोग करिबे। गंजाम जिल्ला बाकुटो गाँवें एक अघटन घटिछि। विद्युत तार आघातरे गोटिए परिवारर मां ओ पुअंक मृत्यु घटिछि। मृतक जणे दिन मजुरिया थिबारु तांक परिवारकु क्षतिपूरण दाबी करी ग्रामवासी अडी बसछन्ति। मृतक दय हेले नारायण नाहक ओ तांक मां सजन। ଆଜି ନାରାୟଣ ଅପରାହ୍ନରେ କାମରୁ ଫେରୁଥିବା ବେଳେ ଖୁଣ୍ଟିରୁ ଆସିଥିବା ଏକ ସର୍ଭିସ୍ ତାରଟିକୁ ଝୁଲିଥିବା ଦେଖି ଧରି ପକାଇଥିଲେ, ଫଳରେ ବିଦ୍ୟୁତ୍ ଆଘାତ ପାଇ ନାରାୟଣ ଚିତ୍କାର କରିଥିଲେ। ପୁଅର ଚିତ୍କାର ଶୁଣି ମା ସଜ୍ଜନ ନିଜ ଜୀବନକୁ ବାଜି ଲଗାଇ ତାଙ୍କୁ ବଞ୍ଚାଇବାକୁ ସେଠାକୁ ପହଞ୍ଚିଥିଲେ, ଫଳରେ ସେ ମଧ୍ୟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଯୋଧ୍ୟା ମାମଲାରେ ଆଜି 27ତମ ଦିନର ଶୁଣାଣି ଶେଷ ହୋଇଛି। ତେବେ ଆଜି ଶୁଣାଣି ଅଧା ଦିନ ଯାଏଁ ହୋଇପାରିଲା, କାରଣ ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ମଧ୍ୟାହ୍ନ ଭୋଜନ ପରେ ଆଜିର ପରବର୍ତ୍ତୀ ଶୁଣାଣି ଟାଳି ଦିଆଯାଇଥିଲା। ତେବେ ଆଜି ଏକ ପ୍ରମୁଖ ପ୍ରସଙ୍ଗରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ଆଜି ମୁସଲିମ ପକ୍ଷକାରଙ୍କ ଓକିଲ ରାଜୀବ ଧାୱନଙ୍କ ମାମଲାରେ ଶୁଣାଣି କରୁଥିଲେ। ରାଜୀବ ଧାୱନଙ୍କୁ ଜଣେ ସେବାନିବୃତ୍ତ ଲୋକସେବକ ଧମକ ଭରା ପତ୍ର ଲେଖି ଧମକ ଦେଇଥିଲେ। ସେବାନିବୃତ୍ତ ଲୋକସେବକଙ୍କୁ କୋର୍ଟ ଏଭଳି ନ କରିବା ପାଇଁ ଚେତାବନୀ ଦେଇ ଛାଡ଼ି ଦେଇଥିଲେ, କାରଣ ରାଜୀବ ଧାୱନଙ୍କ ତରଫରୁ ବରିଷ୍ଠ ଓକିଲ କପିଲ ସିବଲ ଅବସରପ୍ରାପ୍ତ ଲୋକସେବକଙ୍କୁ ଦଣ୍ଡିତ କରିବାକୁ ଚାହୁଁନଥିଲେ। ସେ କହିଥିଲେ କି ସମ୍ପୂର୍ଣ୍ଣ ଦେଶକୁ କେବଳ ଏହି ବାର୍ତ୍ତା ପହଞ୍ଚିବା ଉଚିତ କି କୌଣସି ପକ୍ଷକାରର ଓକିଲଙ୍କୁ ଏଭଳି ଧମକ ଦେବା ଭୁଲ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପି ଚିଦମ୍ବରମଙ୍କୁ ଆଜି ଦିଲ୍ଲୀସ୍ଥିତ ଆଭିନ୍ୟୁ କୋର୍ଟରୁ ଝଟକା ଲାଗିଛି। କୋର୍ଟ ତାଙ୍କୁ 14 ଦିନିଆ ରିମାଣ୍ଡରେ ପଠାଇଛନ୍ତି, ଅର୍ଥାତ୍ ସେ ଅକ୍ଟୋବର 3 ଯାଏଁ ତିହାଡ଼ ଜେଲ୍ରେ ରହିବେ। ତାଙ୍କୁ ସିବିଆଇ ଆଇଏନ୍ଏକ୍ସ ମିଡିଆ ମାମଲାରେ ଗିରଫ କରିଥିଲା। ଏହା ପୂର୍ବରୁ ସିବିଆଇ ଅଦାଲତକୁ ଚିଦମ୍ବରମଙ୍କ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ଅପିଲ କରିଥିଲା, ଯାହାକୁ ଚିଦମ୍ବରମଙ୍କ ଓକିଲ କପିଲ ସିବଲ ବିରୋଧ କରିଥିଲେ। ଉତ୍ତରାଖଣ୍ଡରେ 2ରୁ ଅଧିକ ପିଲା ଥିବା ଲୋକେ ମଧ୍ୟ ଏବେ ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେ। ଉତ୍ତରାଖଣ୍ଡ ହାଇକୋର୍ଟ ଏ ସଂକ୍ରାନ୍ତ ଏକ ମାମଲାର ଶୁଣାଣି କରି ପଞ୍ଚାୟତ ନିର୍ବାଚନରେ 2ରୁ ଅଧିକ ପିଲା ଥିବା ଆଶାୟୀଙ୍କୁ ନିର୍ବାଚନ ଲଢ଼ିବାରେ ଅଯୋଗ୍ୟ ଘୋଷଣା କରୁଥିବା ପଞ୍ଚାୟତିରାଜ ସଂଶୋଧନ ଆକ୍ଟକୁ ଲାଗୁ କରିବା ପାଇଁ କଟ୍ ଅଫ୍ ଡେଟ୍ 2019 ଜୁଲାଇ 25 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଏହାର ଅର୍ଥ ହେଉଛି କି ଜୁଲାଇ 25 ତାରିଖ ପରଠାରୁ 2ରୁ ଅଧିକ ପିଲା ଜନ୍ମ କରିଥିବା ପ୍ରାର୍ଥୀ ନିର୍ବାଚନ ଲଢ଼ିପାରିବେ ନାହିଁ। ଯେତେବେଳେ କି 2019 ଜୁଲାଇ 25 ତାରିଖ ପୂର୍ବରୁ 3ଟି ପିଲା ଥିବା ଆଶାୟୀ ମଧ୍ୟ ନିର୍ବାଚନ ଲଢ଼ିପାରିବେ। ଉତ୍ତରାଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରମେଶ ରଙ୍ଗନାଥନଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ସେପ୍ଟେମ୍ବର 3 ତାରିଖରେ ଏହି ମାମଲା ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ସୂଚନାଯୋଗ୍ୟ ଯେ ଉତ୍ତରାଖଣ୍ଡର 12ଟି ଜିଲ୍ଲାରେ 3ଟି ପର୍ଯ୍ୟାୟରେ ଅକ୍ଟୋବର 6ରୁ ଅକ୍ଟୋବର 16 ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ହେବ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ନିର୍ବାଚନର ଫଳାଫଳ ଅକ୍ଟୋବର 21 ତାରିଖରେ ଘୋଷଣା କରାଯିବ। ତେବେ ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବଦଳିବ ଭୁବନେଶ୍ୱର ରେଲୱେ ଷ୍ଟେସନର ଚେହେରା, ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମା ଓ ପୁଅ ମୃତ। ଅଯୋଧ୍ୟା ମାମଲା, ମୁଖ୍ୟ ନ୍ୟାୟାଧୀଶଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା, ଅଧାରୁ ବନ୍ଦ ରହିଲା 27ତମ ଦିନର ଶୁଣାଣି। ଚିଦମ୍ବରମଙ୍କୁ ଝଟକା, 15 ଦିନିଆ ରିମାଣ୍ଡରେ ପଠାଇଲେ କୋର୍ଟ। ହାଇକୋର୍ଟଙ୍କ ନିଷ୍ପତ୍ତି, 2ରୁ ଅଧିକ ପିଲା ଥିବା ବ୍ୟକ୍ତି ଲଢ଼ିପାରିବେ ପଞ୍ଚାୟତ ନିର୍ବାଚନ। ବର୍ତ୍ତମାନ ପାଇଁ ଏତିକି। ରାଜ୍ୟ ଓ ଦେଶ ବିଦେଶର ଖବର ପାଇଁ ଶୁଣନ୍ତୁ ରେଡିଓ ଓଡ଼ିଶା। ଧନ୍ୟବାଦ।